1994 ମସିହା ସେତେବେଳର ଓଡ଼ିଆ ଗଣମାଧ୍ୟମରେ ବେଶ ଚର୍ଚ୍ଚାରେ ଥିଲା ତାଙ୍କ ନାଁ। କାରଣ ଓଡ଼ିଆ ଝିଅମାନଙ୍କ ପାଇଁ ସେ ଏକ ନୂଆ କଥା କରି ସର୍ବକାଳୀନ ରେକର୍ଡ଼ର ଅଧିକାରିଣୀ ହୋଇପାରିଥିଲେ। ସେ ପାଲଟିଥିଲେ ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ଆଇପିଏସ୍ ଅଫିସର। ହଁ, ଆମେ କହୁଛୁ ପ୍ରଥମ ଓଡ଼ିଆ ମହିଳା ଆଇପିଏସ୍ ଅଫିସର ଡକ୍ଟର ସୌମ୍ୟା ମିଶ୍ରଙ୍କ କଥା, ଯେଉଁ କ୍ଷେତ୍ରରେ ଓଡ଼ିଆ ଝିଅମାନେ କେବେ ପାଦ ଥାପିବାକୁ ସ୍ୱପ୍ନ ଦେଖିନଥିଲେ ବା ଚେଷ୍ଟା କରିନଥିଲେ, ସେ ତାହା ସମ୍ଭବ କରି ଦେଖାଇଥିଲେ। ଏବେ ଓଡ଼ିଶା ପୁଲିସର ଫାୟାର ସର୍ଭିସ, ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସର ଆଡିସନାଲ ଡିରେକ୍ଟର ଜେନେରାଲ ଭାବରେ କାର୍ଯ୍ୟରତ ଡକ୍ଟର ସୌମ୍ୟା ମିଶ୍ର। କଟକରେ ତାଙ୍କର ଜନ୍ମ ଓ ଲାଳନ ପାଳନ। କଟକ ସମେତ ଭୁବନେଶ୍ୱରରେ ଉଚ୍ଚଶିକ୍ଷା ଆଉ ଡିଗ୍ରୀ। ପିଲାବେଳୁ ଭଲ ପାଠ ପଢ଼ୁଥିଲେ, ଭଲ ଖେଳୁଥିଲେ। କୌଣସି ଏକ ବଡ଼ ବା ଉଚ୍ଚ ସ୍ଥାନରେ ରହିବାକୁ ପିଲାବେଳୁ ଥିଲା ଆଶା ଆକାଂକ୍ଷା, କାରଣ ଏହାଦ୍ୱାରା ସମାଜରେ କିଛି ପରିବର୍ତ୍ତନ ଆଣିବାଟା ସହଜ ହୋଇଯାଏ। ସେଥିପାଇଁ ନିଜ ସ୍ୱପ୍ନ ପୂରଣ କରିବା ଦିଗରେ ସେ ଚେଷ୍ଟା ଆଉ ପରିଶ୍ରମ କରିଥିଲେ, ଆଉ ପାଇଥିଲେ ବି ସଫଳତା। ପ୍ରଥମେ ତାଙ୍କର ପୋଷ୍ଟିଂ ହୋଇଥିଲା ଅବିଭକ୍ତ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ। ମୁଁ କହିବା ପାଇଁ ଚାହୁଁଛି ଯେ ୱିଥ୍ ସିନ୍ସିୟରିଟି, ୱିଥ୍ ଡେଡିକେସନ୍, ଏନିଥିଙ୍ଗ୍ ଇଜ୍ ପସିବଲ୍। ଆପଣ ଭାବନ୍ତୁ ସେ ସମୟରେ ମୁଁ ଏଇଠୁ ତ ଲୋକାଲି ହିଁ ପଢ଼ିଛି, ଏମିତି କିଛି ନାହିଁ ଯେ ମୁଁ ବାହାରେ ଯାଇକରି କେଉଁଠି ପଢ଼ିଥିଲି। ଏଇଠି ଷ୍ଟୁଆର୍ଟ ସ୍କୁଲରେ, ଏଇଠି ଶୈଳବେଳା ୱିମେନ୍ସ କଲେଜରେ, ରେଭେନ୍ସା କଲେଜରେ, ବାଣୀବିହାରରୁ ପଢ଼ିକିରି ମୁଁ ତ ପାଇଲି ଆଇପିଏସ୍। ଯେକୌଣସି ଜିନିଷ ଆମେ ସିନ୍ସିୟରଲି କଲେ ପାଇପାରିବୁ। ତାପରେ କେବେ ବି ହତାଶ ହେଇକିରି ଛାଡ଼ିଦେବା କଥା ନୁହଁ, ସେଇଟା ହେଉଛି ନେଭର୍ ଗିଭ୍ ଅପ୍। ଯେତେ ଯାହା ହେଲେ ବି ଯେଉଁଟା ଆପଣ ଥରେ ଭାବି ନେଇଛନ୍ତି ଯେ ମୁଁ ଏଇଟା କରିବି, ସେଇ ଗୋଲ୍ ଯାହା ଅଛି ମାଇଣ୍ଡରେ, ସେ ଗୋଲ୍ ପ୍ରତି ଯଦି ଆମେ ଏଫର୍ଟ୍ସ ଦେବୁ ଏବଂ ସିନ୍ସିୟରଲି କାମ କରି ଚାଲିବୁ, ନିଶ୍ଚୟ ସକ୍ସେସ୍ ୱିଲ୍ ବି ଦେୟାର୍, ଦେର୍ ଇଜ୍ ନୋ ଡାଉଟ୍। ସେଠାରେ ତାଙ୍କର କାର୍ଯ୍ୟ ଦକ୍ଷତା ତାଙ୍କୁ ଲୋକପ୍ରିୟ କରିଥିଲା। ସମୟକ୍ରମେ ପୁଲିସ ବିଭାଗର ବିଭିନ୍ନ ଉଚ୍ଚ ପଦପଦବୀରେ ସଫଳତାର ସହିତ କାର୍ଯ୍ୟ କରିଥିଲେ। ଡିଆଇଜି, ଆଇଜି ପଦବୀ ପରେ ତେଲେଙ୍ଗାନା ସରକାରଙ୍କ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଏବଂ ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ ପଦବୀରେ ମଧ୍ୟ ଥିଲେ ସୌମ୍ୟା। ସେ ସମୟରେ ଅଧିକାଂଶ ନକ୍ସଲ ପ୍ରଭାବିତ ଅଞ୍ଚଳରେ ସେ କାମ କରି ନିଜ ସାହସିକତାର ପରିଚୟ ଦେଇଥିଲେ। ଏଥିପାଇଁ ଯେକୌଣସି ବିପଦକୁ ମଧ୍ୟ ସେ ଖାତିର କରିନଥିଲେ। କେବଳ ନକ୍ସଲ ଦମନ ନୁହେଁ, ସେଠାରେ ଦୁର୍ନୀତିଗ୍ରସ୍ତ ରାଜନେତାଙ୍କୁ ସେ ଅଦାଲତର କାଠଗଡ଼ା ଭିତରକୁ ଟାଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଜନସାଧାରଣଙ୍କ ସୁରକ୍ଷା ପ୍ରତି ଯେମିତି ପ୍ରତିବଦ୍ଧ ଥିଲେ, ସେମିତି ଆଇନ ଖିଲାପକାରୀଙ୍କ ପ୍ରତି ଥିଲେ ବେଶ କଠୋର। ପୁଲିସ ପବ୍ଲିକ ସମ୍ପର୍କ ବଢ଼ାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ନିଆରା ଲୋକାଭିମୁଖୀ କାର୍ଯ୍ୟଶୈଳୀ ଯେତିକି ଲୋକପ୍ରିୟତା ଦେଇଥିଲା, ସେତିକି ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି କରିଥିଲା। ସେତେବେଳେ ମୁଁ ମାନେ କେତେ ଜାଗାକୁ ଯାଇଛି, କେତେ ରୋଡ୍ସକୁ ଯାଇଛି, ଯେଉଁଟାକି ମାଇନ୍ ହେଇଥିଲା, ଲ୍ୟାଣ୍ଡ ମାଇନ୍ସ ରଖା ହେଇଥିଲା କେବଳ ଟାର୍ଗେଟିଂ ମି। ତାପରେ ଗୋଟେ ଇନ୍ସିଡେଣ୍ଟ ମୁଁ ଜାଣିଛି, ଆମେ ଗୋଟେ ଟପ୍ କ୍ୟାଡର୍କୁ, ନକ୍ସଲାଇ ଟପ୍ କ୍ୟାଡର୍କୁ ଧରିଥିଲୁ। ସେ କନଫେସ୍ କରିଥିଲା ଯେହେତୁ ମୁଁ ସବୁ ଦୁର୍ଗାପୂଜାରେ କଟକକୁ ଆସେ ଖଡ଼ବିନ୍ ସାହିକୁ ଘରକୁ, ସୋ ସେମାନେ ସେଇଟା ଆସିକରି ସେମାନେ ଖଡ଼ବିନ୍ ସାହି ଘର ବି ରେକି କରିକି ଯାଇଥିଲେ, ଯେ ଯେତେବେଳେ ମୁଁ ଆସିଥିବି ଏଠି ମୋର ସବୁ ଯେଉଁ ସିକ୍ୟୁରିଟି ଅଛି ସେଠି ନଥିବ, ସୋ ସେଇଟା ମୋତେ ଟାର୍ଗେଟ୍ କରିବା ପାଇଁ ସୁବିଧା ହେବ ବୋଲି। ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ ଅଫିସର ଭାବରେ ସେ ତାଙ୍କର ପରବର୍ତ୍ତୀ ଓଡ଼ିଆ ଝିଅ ମହିଳାମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଯେଉଁ କ୍ଷେତ୍ରରେ ଝିଅମାନଙ୍କର ପ୍ରବେଶ ସମ୍ଭବ ନୁହେଁ ବୋଲି ପାରମ୍ପରିକ ଧାରଣା ରହିଆସିଥିଲା, ସେ ଧାରଣା ସେ ବଦଳାଇଛନ୍ତି। ସବୁକିଛି କେବଳ ମସଲ ପାୱାର ଦ୍ୱାରା ସମ୍ଭବ ହୁଏନି, ବରଂ ଦକ୍ଷତା ଆଉ ବୁଦ୍ଧିମତା ଦ୍ୱାରା ମଧ୍ୟ କଠିନ ମନେ ହେଉଥିବା ଅନେକ କାମକୁ ସଫଳ ରୂପ ଦିଆଯାଇପାରେ ବୋଲି ସେ ବିଶ୍ୱାସ କରନ୍ତି। ପୁଲିସ ସେବା ଭଳି ସାହସିକ କ୍ଷେତ୍ର ହେଉ ବା ପୁରୁଷ ପ୍ରାଧାନ୍ୟ ଅନ୍ୟ ଯେକୌଣସି କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ମହିଳାମାନେ କିପରି ନିଜକୁ ସାବ୍ୟସ୍ତ କରିପାରିବେ ତାର ମନ୍ତ୍ର ଦେଇଛନ୍ତି ସୌମ୍ୟା। ବହୁତ ଲୋକ ଗୋଟେ ଭୁଲ ଧାରଣା କରନ୍ତି ଯେ ଗୁଡ୍ ପୋଲିସିଂ କ୍ୟାନ୍ ହାପନ୍ ଓନ୍ଲି ୱିଥ୍ ମସଲ ପାୱାର, ଯେଉଁଟାକି ଇଟ୍ ଇଜ୍ ନଟ୍ କରେକ୍ଟ। ୟୁ ନିଡ୍ ଅ ଲଟ୍ ଅଫ୍ ମ୍ୟାନେଜମେଣ୍ଟ ଟାକ୍ଟିକ୍ସ, ମଚ୍ ଅଫ୍ ଇମୋସନାଲ ଆଇକ୍ୟୁ ଅଲସୋ ଇଜ୍ ନିଡେଡ୍ ଇନ୍ ଦିସ୍। ସବୁ କ୍ଷେତ୍ରରେ ମୁଁ ସେଇଟା ଦେଖିଛି ଯେ ଲେଡ଼ି ପୋଲିସ ଅଫିସର୍ସଙ୍କର ଗୋଟେ ଇଏ ଯେ ଦେ ଆର୍ ଭର୍ସେଟାଇଲ୍। ଅନ୍ୟ ପୋଲିସ ଅଫିସର ଆସିଲେ ସେମାନେ ଚେଷ୍ଟା କରନ୍ତି ଗୋଟେ ଉପରେ ଫୋକସ୍ କରିକି ତାକୁ ମ୍ୟାକ୍ସିମମ୍ ରେଜଲ୍ଟ ସେଠୁ ଆଣିବା ପାଇଁ। ଆମେ ତ ଭଲ ଷ୍ଟୁଡେଣ୍ଟ ଥିଲୁ ଏବଂ ଇନ୍ ଦ ଫ୍ୟାମିଲି ଅଲସୋ ୱି ହ୍ୟାଡ଼ ଏ ନମ୍ବର ଅଫ୍ ସିଭିଲ ସର୍ଭେଣ୍ଟସ୍, ସୋ ସେଥିପାଇଁ ଆମର ମାନେ ୱେର୍ ଓରିଏଣ୍ଟେଡ଼ ଟୁ ଆଚିଭିଙ୍ଗ। ଆଉ ଯଦି ଆଚିଭ୍ କରିବ, ଯଦି ଭଲ କିଛି ଗୋଟେ ଜବ୍ କରିବ, ୱାଇ ନଟ୍ ଡୁ ଇଟ୍ ଆଟ୍ ଏ ଲେଭେଲ୍ ୱେର୍ ୟୁ ହାଭ୍ ଲଟ୍ ଅଫ୍ ଅଥରିଟି ଟୁ ବ୍ରିଙ୍ଗ୍ ଆବାଉଟ୍ ସମ୍ ଚେଞ୍ଜେସ୍ ଇନ୍ ଦ ସୋସାଇଟି।
ମୁଁ କେତେ ଗୁଡ଼ାକ ଦେଖିଥିଲି ଯେ ଟପ୍ ଲେଭେଲରେ ରହିଲେ ୟୁ କ୍ୟାନ୍ ଆକ୍ଚୁଆଲି ବ୍ରିଙ୍ଗ ଆବାଉଟ୍ ପଜିଟିଭ୍ ଚେଞ୍ଜେସ୍ ଇନ୍ ଦ ସୋସାଇଟି ଆଉ ଯେହେତୁ ମୋର ସୋସିଓଲୋଜି ବ୍ୟାକ୍ଗ୍ରାଉଣ୍ଡ ଥିଲା ମୁଁ ଚାହୁଁଥିଲି ବି କିଛି ରିଫର୍ମ ଆଣିବା ପାଇଁ କିଛି ଗୁଡ୍ କରିବା ପାଇଁ ସୋ ଆଇ ଚୋଜ୍ ଦିସ୍ ଆମେ ପାଳନ କରୁଛେ ଶକ୍ତି ପରମ୍ପରାର ଦଶହରା ଉତ୍ସବ ମା ଶକ୍ତିର ପ୍ରତୀକ ନାରୀମାନେ ନିଜର ଶକ୍ତିକୁ ଚିହ୍ନିବା ଦରକାର ଅନ୍ୟ ସବୁ ସାଧାରଣ ପିଲାଙ୍କ ଭଳି ନିଜ ପିଲାଦିନେ କଟକର ଦଶହରାକୁ ବେଶ ମନଭରି ଉପଭୋଗ କରିଛନ୍ତି ସୌମ୍ୟା ସେସବୁ ସ୍ମୃତି ଏବେ ବି ତାଙ୍କ ମନରେ ତାଜା ହୋଇ ରହିଛି ସବୁ ପ୍ରତିବନ୍ଧକ ସତ୍ତ୍ୱେ ପୁରୁଷ ପ୍ରଧାନ କ୍ଷେତ୍ରରେ ସୌମ୍ୟା ଯେପରି ନିଜକୁ ପ୍ରତିଷ୍ଠା କରିପାରିଛନ୍ତି ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ ତାଙ୍କ ସଫଳତା ଅନ୍ୟ ମହିଳାମାନଙ୍କ ପାଇଁ ଜଟିଳ ରାସ୍ତା ସରଳ କରିବାରେ ମାର୍ଗଦର୍ଶନ ସାଜିଛି ସେ ଆମ ପାଇଁ ପାଲଟିଛନ୍ତି ପ୍ରକୃତ ଶକ୍ତି ସ୍ୱରୂପା।